ଭାଇ ଆଇ ମ ଇରେ ଇଏ ମୋ ନାତି ଆସର ତ ଆଇ ଇରେ ନାତି ଆଗିରେ ହଇ କଣ କହୁଥିଲୁ ଆଇଲ ଓଲ ଏଠି ଅଳିକି ହଉଛି ଐଶୁ ଲକ୍ଷଣୀ ହେଇଥା ହାତ କାଚ ବଜର ହେଇଥାଉ ଶହେ ଅଷ୍ଟ ଉତ୍ତର ପର ମାଇ ହଉ ନୂଆ ମାଇ ପତର ଭଲରେ ଥାଉ ଆଲୋ ଆଇ ଓଲ ଏତେ ଆଶୀର୍ବାଦ ନେଇ କୋଉଠି ରଖିବି ପେଟ ଭିତରେ ରେ ପେଟ ଭିତରେ ଆଲୋ ଆଇ କଣ କାଳେ ନାହିଁ ବେଳେ ନାହିଁ ରାଜବାଟି ଆଡେ କୁଆଡେ ନାତିଆ ସେ କଥା ସବୁ ଛାଡେ ଆମେ କେତେ କୁଆଡେ ନ ଯାଇଛେ ଆଉ ଇଏ ତ ପିଲା ପିଚିକା ତୁ କୋଉଠି ଦେଖିଥିଲୁ ନାଇଁ ପା ଦେଖିନି ସନ୍ତ ସନ୍ତିଆ ପାଗ ତଥାପି ବାପା ତେଲୁଗୁଣି ମନ୍ଦା ଭଳିଆ ଚାରିଆଡେ ମାରି ଯାଇଛନ୍ତି ଯାଇଲୁ ରାଣ୍ଡାଣ୍ଟଗୁଡି ଯେ କହ ହସୁଛ କିଲ ଆଇ ଇଏ ଚେପା ବାଡ଼ିକିଆ ଖାଲି ତନେଇଲା କେମିତି କହବ ଆଇ ମ ଆଲୋ ରାଜବାଟି ଆଡେ କୁଆଡେ ଆସିଛୁ କାଇଁ କିଛି କହିଲୁନୁ ରାଜବାଟି ଆଡେ କଣ ପାଇଁ ଆଇଛି ହଁ ତୁ କେମିତି କଣ କରୁଛୁ କି ରେ ବାଡ଼ିକାର ପୁଅ ହସୁଛୁ ନା ମୁହଁଟା ଦେଖଉଛୁ ମ ଆରେ ମୋ ରାମ ରଜା ହଉଛି ମୁଁ ଶୁଣିକି ଆଇଲି ଇଏ କହୁଛି ରାଜବାଟି ଆଡେ କୁଆଡେ ଆଇଛି ଉଲୁ ବାଡ଼ିକିଆ ରାମ ରଜା ହଉଛନ୍ତି ହଁ ତୋତେ କିଏ କହିଲା ମତେ ମୋ ନାତିଆ କହିଲା ନାତିଆ କହିଲା ହଁ ଆଉ ଅଛି ଯେ ଖାଇବୁ କୁଆଡେ ଗଲା ରାମ ବା କାଲି ଠାରୁ ରଜା ହେଇ ସାରିଲେଣି ହଁ ଯଦି ରଜା ହେଲେଣି କିଛି କଥା ନାହିଁ ତ ନାଇଁ ମୋ ନାତି ରଜା ହଉ କିଛି କଥା ନାହିଁ ଆରେ ବାପାରେ କେତେ ଦିନ ହେଲା ମୋ ରାଣୀ ମାଆକୁ ତ ଦେଖିନି ତେଣୁକରି ଦେଖିବାକୁ ଟିକେ ଆସିଛି ରାଣୀ ମାଆକୁ ଦେଖା କରିବାକୁ ଆସିଛୁ ନା ଘର ଭାଙ୍ଗିବାକୁ ଆସିଛୁ ଘର ଭାଙ୍ଗିଲିଣି ବାଡ଼ି ଖରାପ ଏତେ କଥା କଣ କହୁଛୁ କିରେ ଘର ଭାଙ୍ଗିଲୁ ମୁଁ ଯାଉଛି ମୋ ରାଣୀ ମାଆକୁ ଦେଖିକରି ଆଉ ଥରେ ଆସିବି ଆଲୋ ଆଇ କଣ କିରେ କଣ ଶୁଣୁନୁ ଖାଲି ପଳଉଛି ତର ତର ହେଇକି ତ କହୁନୁ ସମୟ ବିଳମ୍ବ ହଉଛି ମେଘୁଆ ପାଗ ମୋ ନାତୁଣୀ ମାନଙ୍କର ମନ ଭାରି ଖୁସି ଅଛି ତୋତେ ଗୋଟେ କଥା ପଚାରିବି ସତ କହିବୁ କହୁନୁ ନାଇଁ ତୁ ସଦିବୁ ନାଇଁ ବିଲୁକୁଲୁ ସଦିବୁନୁ ତ ବିଲୁକୁଲୁ ଏଇ ଗାଁ ପିଲାମାନଙ୍କ ସହିତ କଣ ପାରା ଖାଇଛୁ ବାଡ଼ି ଖାଉଛି କିରେ ମଙ୍ଗଳା ଚାରପ ତତେ ଜମ ବାଡ଼ିକିଆ ଦେଖୁନି କେହି ତ କହୁନାହାନ୍ତି ତୋ ମୁହଁରୁ ବେଶୀ ଶୁଣିବାକୁ ହଉଛି ବାଡ଼ିକିଆର ପୁଅ ଓଧମୁହା ଉଣ୍ଡୁଛୁ ନା ମୁହଁଟା କରୁଛୁ ପାରା ତ ଖାଇଛୁ ତତେ ମାଇ ପରାଣ୍ଡ ଖାଇଥବ ଯାହା ଦେଖିବୁ ବାଡ଼ିକିଆର ପୁଅ ପାରା ଖାଇ ହଁ ତୋ ମାଇ ପରାଣ୍ଡ ଖାଇଥବ ଯା ରେ ବାଡ଼ିକିଆର ପୁଅ ତମ ଘରେ ଘିଡ଼ି ଘିଡ଼ି ଆପାରୁ ଖାଇ ବୋଲି ମତେ
ବାଳିକ୍ଷାର ପୁଅ ତୋ ମାଇପର ବାଳ ପାଚିବ, ତୁ ଦିନେ ବି ବୁଢା ବୁଢ଼ୀ ତମର ହେବେ, ତୁ ବି ହବୁ ରେ ମଙ୍ଗଳାକ୍ଷା। ଆରେ ମତେ ଯେଟା କି ବାବୁଢ଼ି ଦାଦାନ୍ତ ଦେବି ଚୁପୁଡ଼ି ଦାଦାନ୍ତ ଦେବି ଉବାଡ଼ି। ମଙ୍ଗଳମା କେମିତି ରଖିଛି କିରେ ତମର କାଉଡ଼ି ବଡ଼ି।